ଦେଖନ୍ତୁ, ସମାନ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ, ଯେ ଭିକେ ପାଣ୍ଡିଆନ ପାଲଡ଼ା କାହିଁକି ଆସୁଛନ୍ତି, କାହିଁକି ଆସୁଛନ୍ତି ପାଲଡ଼ାକୁ? ସିଏ ଆସୁଛନ୍ତି କିଛି ଘୋଷଣା କରିବେ ମୁଖ୍ୟମନ୍ତ୍ରୀଙ୍କ କଥା। ଆଚ୍ଛା, ସିଏ କିଏ ଘୋଷଣା କରିବାକୁ? ମୁଖ୍ୟମନ୍ତ୍ରୀ ଆମେ ଭୋଟ ଦେଇଥିଲୁ କାହାକୁ? ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲୁ, ଆମେ ଭୋଟ ଦେଇଥିଲୁ ଆମର ଏଠିକାର ଯିଏ ML ଅଛନ୍ତି, ଆମେ ଭୋଟ ଦେଇଥିଲୁ ଆମର MP, ତାଙ୍କର ମନ୍ତ୍ରୀ ଅଛନ୍ତି, ବିଭିନ୍ନ ଶାସକ ଗୋଷ୍ଠୀ ଅଛନ୍ତି, ତାଙ୍କ ବଦଳରେ ଜଣେ ପ୍ରଶାସକ ସିଏ ଆସିକି ଏଇ ଆସ୍ପର୍ଦ୍ଧା କରୁଛନ୍ତି କେମିତି? ତ ଏକ ନିନ୍ଦନୀୟ ବିଷୟ। ଆଉ ଦୀର୍ଘ 23 ବର୍ଷ ଧରିକି ପାଲଡ଼ାରେ ଯେଉଁ ଘୋଷଣା କରାଯାଇଥିଲା, ଜଳସେଚନ ଠାରୁ ଆରମ୍ଭ କରି ପ୍ରାଥମିକ ଶିକ୍ଷା ପର୍ଯ୍ୟନ୍ତ ସବୁ ବିପର୍ଯ୍ୟସ୍ତ ହୋଇକି ପଡ଼ିଛି। 5T ନାଁରେ ଯେଉଁ ସ୍କୁଲ ସବୁ ତିଆରି ହୋଇଛି, ରୂପାନ୍ତରଣୀୟ ଯେଉଁ ଜିନିଷ ସବୁ ହୋଇଛି, ସେ ରୂପାନ୍ତରଣ ସବୁ ନଷ୍ଟ ହୋଇଗଲାଣି। ବିଭିନ୍ନ ହାଇସ୍କୁଲକୁ ଛୁଆ ଯାଇପାରୁନାହାନ୍ତି, ଛାତରୁ ପାଣି ଗଳୁଛି, ପାଚେରୀରୁ ସବୁ ଫାଟିକି ଆଁ କଲାଣି, ଚାରିଆଡ଼େ 5T ଦୁର୍ନୀତି ହୋଇଛି। 60 ଲକ୍ଷ ଟଙ୍କା ଲେଖା ନେଇଛନ୍ତି, ସେ ଯେଉଁ ଇକ୍ୱିପମେଣ୍ଟସ୍ ଦେଇଛନ୍ତି କମ୍ପ୍ୟୁଟର ଠାରୁ ଆରମ୍ଭ କରି ସବୁ କିଛି ନଷ୍ଟ ହୋଇଗଲାଣି। ଆଜି ସାରା ଓଡ଼ିଶାରେ ଏକଥା ବି ଚର୍ଚ୍ଚା ଚାଲିଛି। ଆମର ଏଠି ସ୍ଥାନୀୟ ପାଲଡ଼ାରେ 6-7ଟା ସ୍କୁଲ ପୁରା ଗଳିଗଲାଣି, ଏବଂ ସେ ହାଇକୋର୍ଟରେ ମଧ୍ୟ କେସ୍ ଚାଲିଛି। ତ ଯିଏ 5T ଯାହାର ଯୋଜନା, ସେହି ସଚିବ ଯେତେବେଳେ ଆସୁଛନ୍ତି, ଇଏ ଗୋଟେ ଲଜ୍ଜା ଏବଂ ନିନ୍ଦନୀୟ ବିଷୟ ନୁହଁ? ଏ ପ୍ରତି ସେ ଧ୍ୟାନ ଦେବେ କି? ଧ୍ୟାନ ଦେବେ ନାହିଁ। ଆଉ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ସିଏ ଯେହେତୁ ଆସୁଛନ୍ତି, ଯଦି ଆମର ଶାସକ ଦଳର କେହି ମନ୍ତ୍ରୀ କିମ୍ବା MLA ସେମାନେ ମଞ୍ଚ ଉପରକୁ ଯାଇ ଏ କଥା ଘୋଷଣା କରିଥାନ୍ତେ, ତାହେଲେ ଆମେ ତାକୁ ସହିଥାନ୍ତୁ। ସେଇଥିପାଇଁ ଆଜି ଆମେ ଆମ କଥାକୁ ନ ରଖିବା କାରଣରୁ, ଆମକୁ ଅପମାନ ଦେଇଥିବା କାରଣରୁ, କାରଣ ଆମେ ତାଙ୍କୁ ଭୋଟ ଦେଇନୁ, ପାଣ୍ଡିଆନକୁ ଆମେ ଭୋଟ ଦେଇନୁ, ଆମେ ଭୋଟ ଦେଇଛୁ ଆମର ନେତା ମନ୍ତ୍ରୀମାନଙ୍କୁ। ତେଣୁ ସିଏ ତାଙ୍କ ବଦଳରେ ଇଏ ଆସୁଛନ୍ତି, ତାଙ୍କୁ ସେଇଥିପାଇଁ ଆମେ ବିରୋଧ କରୁଛୁ ପାଲଡ଼ାରେ। ଏ କଳା ପୋଷାକ ପରିଧାନ କରିକି ଗୋ ବ୍ୟାକ୍ ମଧ୍ୟ ନାରା ଦେଉଛୁ। ବର୍ତ୍ତମାନ ଯଦି ଆମେ ହିସାବ କରିବା, ପାଣ୍ଡିଆନର ନନ୍ ଅଫିସିଆଲ ବର୍ତ୍ତମାନ ତା'ର ଆୟ ହେଉଛି 10,000 କୋଟି ଟଙ୍କା। ଜଣେ ସାମାନ୍ୟ IAS ଅଫିସରଟେ, ଗୋଟେ ସେକ୍ରେଟେରୀର ରୋଜଗାର କେତେ, ମାସିକ ଦରମା କେତେ? 10,000 କୋଟି ଟଙ୍କାର ମାଲିକ ସେ କେମିତି ହେଲା? ଏଇ ଯେଉଁ ଠିକାଦାରମାନଙ୍କ ଜରିଆରେ, ଅଫିସରମାନଙ୍କ ଜରିଆରେ ଆପଣ ଡେଲି ଡେଲି ଦେଖୁଛନ୍ତି, କେଉଁଠି କିରାଣୀ ଧରା ପଡ଼ିଲାଣି, କେଉଁଠି ତହସିଲଦାର ଧରା ପଡ଼ିଲାଣି, କେଉଁଠି କଲେକ୍ଟର ଧରା ପଡ଼ିଲାଣି, କେଉଁଠି କେଉଁ ସଚିବ ଧରା ପଡ଼ିଲାଣି, ପୁଣି କୋଟି କୋଟି ଟଙ୍କାରେ ଏଠି ପିଅନ ଘରେ ଯଦି ରେଡ୍ ହେଉଛି ମଧ୍ୟ ତା ପାଖରୁ କୋଟି ସମ୍ପତ୍ତି ବାହାରୁଛି। ଯେଉଁ ଓଡ଼ିଶାର ସମ୍ପତ୍ତିକି ଯେଉଁ ଲୋକ ଲୁଟ୍ କରୁଛି, ତା'ର ନିଜସ୍ୱ ରାଜସ୍ୱ ବୃଦ୍ଧି କରୁଛି, ତାକୁ ଆମେ କ'ଣ କରିବୁ? ବିରୋଧ କରିବା ଥିଲା କିଛି ଅସୁବିଧା ଆଉ ଅନ୍ୟ ଉପାୟ ଅଛି କି ନାହିଁ? ଦ୍ୱିତୀୟ କଥା ହେଲା, ଯେଉଁମାନେ ଦୀର୍ଘ ବର୍ଷ ଧରି ଏଇ ଅଞ୍ଚଳର ପାଲଡ଼ାର ବିକାଶ କରିବା ପାଇଁ ଆଜି ଯେଉଁ ଭାବନା ନେଇକି ସେ ଆସିଛନ୍ତି, ବର୍ଷ ବର୍ଷ ଧରିକିରି ଏଇଠି ରେଙ୍ଗାଳି ଅଞ୍ଚଳ, ବୁଢ଼ୀ ଅଞ୍ଚଳ ଲୋକ ବିସ୍ଥାପିତ ହୋଇକି ଅଛନ୍ତି, ତାଙ୍କର ମୂଳ ଯେଉଁ କ୍ଷତିପୂରଣ ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ, ତାଙ୍କ ରହିବା ପାଇଁ ଭଲ ଘର, ରାସ୍ତା କିମ୍ବା ବିଜୁଳି ବ୍ୟବସ୍ଥା ମଧ୍ୟ ନାହିଁ। ତ ଯଦି ଏଭଳି ବ୍ୟବସ୍ଥା କିଛି ନାହିଁ, ଏଇ ନିରୀହ ମାଆମାନଙ୍କୁ ଡାକି, ଆମେ କାଲି ଦେଖୁଥିଲି, ମୁଁ ଏଇ ଯେଉଁ କଲେଜ ପିଲାମାନେ 70-80 ପାଖାପାଖି ବୟସରେ କଲେଜ ପିଲାମାନେ, ଯେଉଁମାନଙ୍କ ଭୋଟର ତାଲିକାରେ ନାଁ ମଧ୍ୟ ଉଠି ନାହିଁ, ସେମାନଙ୍କୁ ବାହାନା କରିକି ସଂଖ୍ୟା ବଢ଼ାଇବା ନାଁରେ ସେମାନଙ୍କୁ କାଲି ବିଭିନ୍ନ ଜାଗାରେ ତାଙ୍କୁ ଏକତ୍ରିତ କରାହୋଇଥିଲା। କେବଳ ଏଇଠି ମାଆମାନଙ୍କର ଜୀବନ, ଛୋଟ ଛୁଆମାନଙ୍କର ଜୀବନ ମଧ୍ୟ ନଷ୍ଟ କରିବା ପାଇଁ ତାଙ୍କୁ ରାଜନୀତିକରଣ କରାହେଉଛି। ତେଣୁ କ'ଣ କରାଯିବ? ଜଣେ ମାନେ ଜଣାଶୁଣା ବ୍ୟକ୍ତି ହିସାବରେ, ଜଣେ ନାଗରିକ ହିସାବରେ ତାଙ୍କୁ ବିରୋଧ କରିବା ଛଡ଼ା ଆଉ କ'ଣ ବାଟ ଅଛି? ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାର ମଙ୍ଗଳ ପାଇଁ, ଆଉ ବିଶେଷ ଭାବରେ ସେ ଯେଉଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଲା ପକାଇ ରଖିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ହେବେ କି ତାଙ୍କ ସ୍ତ୍ରୀକି ସବୁ ମୁଖ୍ୟମନ୍ତ୍ରୀ କରିବେ, ବାକିମାନଙ୍କୁ ଅନ୍ଧାର ରଖି ତାଙ୍କୁ ଚାପଗ୍ରସ୍ତ କରି ଆପଣମାନେ ସବୁ ଦେଖୁଛନ୍ତି, MLMP ମାନେ ସବୁ ବୁଲୁଛନ୍ତି ବାହାରେ, ବୁଲା କୁକୁର ବୁଲିଲା ଭଳିଆ ତାଙ୍କ ପାଖରେ ଠିଆ ହେବାର, ବସିବା ଦୂର କଥା, ତାଙ୍କ ପାଖରେ ଠିଆ ହେବାର ମଧ୍ୟ ସୁଯୋଗ କି ଅଧିକାର ତାଙ୍କ ପାଖରେ ନାହିଁ। ଇଆଡ଼ୁ ବଡ଼ ନିନ୍ଦନୀୟ କଥା କ'ଣ ଅଛି? ତେଣୁ ଏହାକୁ ବିରୋଧ କରିବା ଛଡ଼ା କ'ଣ ଦ୍ୱିତୀୟ ବାଟ ଅଛି କି ଆପଣମାନଙ୍କୁ କୁହନ୍ତୁ? ତେଣୁ ଏସବୁ କାରଣ ଯୋଗୁଁ ଆମେ ଭାରତୀୟ ଜନତା ପାର୍ଟି ଏହାକୁ କଡ଼ା ବିରୋଧ କରୁଛୁ, ଏବଂ ତାଙ୍କୁ ଗୋ ବ୍ୟାକ୍ ନାରା ଦେଉଛୁ। ଦରକାର ପଡ଼ିଲେ ସମଗ୍ର ଓଡ଼ିଶା ପ୍ରଦେଶର ସମସ୍ତ ଜିଲ୍ଲାରେ ମଧ୍ୟ ଆନ୍ଦୋଳନ ହେବ, କେବଳ ପାଳର ନାହିଁ, ଓଡ଼ିଶାରେ ତାଙ୍କୁ କେମିତି ବେଦଖଲ କରାଯିବ ସେ ବାଟ ମଧ୍ୟ କରାଯିବ।